ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ ହୋଇଯାଉଛି। ମାନେ 4 ସେପ୍ଟେମ୍ବରରେ ସୁଭଦ୍ରା ଫର୍ମ ଆପ୍ଲାଏ କାର୍ଯ୍ୟକ୍ରମ ହୋଇଛି। ଆଜି ସବୁ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ପ୍ରଚୁର ଗହଳି ରହିଛି। ଅତି ଭିଡ଼ ଲାଗି ଲୋକମାନେ ଦଳାଚକଟା ହେଇଯାଉଛନ୍ତି। ଲୋକମାନଙ୍କ ଭିତରେ ଗୋଟିଏ ଭ୍ରମ ଉପୁଜିଛି କି ଯେଉଁମାନେ ପ୍ରଥମେ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିବେ, ତାଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବ। ଏବଂ ଆଉ ଗୋଟିଏ ଗୁଜବ ଲୋକମାନଙ୍କ ଭିତରେ ରହିଛି କି 17 ସେପ୍ଟେମ୍ବର ହେଉଛି ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍। 17 ସେପ୍ଟେମ୍ବର ପରେ ଆଉ ସୁଭଦ୍ରା ଯୋଜନାର ଫର୍ମ ଆଉ ଆପ୍ଲାଏ କରିହେବନି। ଏହି କଥା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଛ କଥା। ପ୍ରଥମେ ତ ଲୋକମାନଙ୍କ ମନରେ ଯେଉଁ ଭ୍ରମ ରହିଛି କି ଯିଏ ଆଗରେ ଫର୍ମ ଆପ୍ଲାଏ କରିବ, ତାକୁ ଆଗ ଟଙ୍କା ମିଳିବ, ଏହା ସମ୍ପୂର୍ଣ୍ଣ ମିଛ କଥା ଅଟେ। ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ପ୍ରଥମେ 15ରୁ 20 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ଯାହା 17 ସେପ୍ଟେମ୍ବରରେ କାର୍ଯ୍ୟକାରୀ ହେବ। ସେହିପରି ଆଉ କିଛି ଦିନ ପରେ ଆଉ କିଛି ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବ। ଏହିପରି ଭାବେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବ। ତେଣୁକରି କୌଣସି ହିତାଧିକାରୀମାନଙ୍କୁ ଚିନ୍ତା କରିବାର ନାହିଁ, ଟଙ୍କା ସମସ୍ତଙ୍କୁ ମିଳିବ। ଏବଂ ଆଉ ଗୋଟିଏ ଭ୍ରମ ଲୋକମାନଙ୍କ ମନରେ ଉଠିଛି କି 17 ସେପ୍ଟେମ୍ବରରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବ, ତେଣୁ 17 ସେପ୍ଟେମ୍ବର ପରେ ଆଉ ହିତାଧିକାରୀମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଲୋକମାନେ ନିଜର ସବୁ କାମଦାମକୁ ଛାଡ଼ି ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଆଉ ଜନସେବା ଆଗରେ ଅତ୍ୟଧିକ ଭିଡ଼ ଜମୁଛି, ଯେଉଁ କାରଣରୁ ଲୋକମାନେ ଠେଲାପେଲା ହୋଇ ଆହତ ହେଉଛନ୍ତି। ତେଣୁ ଆପଣମାନେ ଏହି ଭ୍ରମକୁ ମନରୁ ଦୂର କରନ୍ତୁ। ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ସେପ୍ଟେମ୍ବର 17 ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ ପାଇଁ ଶେଷ ତାରିଖ ନୁହେଁ। ସେ ଏହା ମଧ୍ୟ କହିଛନ୍ତି କି ସୁଭଦ୍ରା ଯୋଜନାର ଯେଉଁ ସବୁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନେ ଯେବେ ବି ଚାହିଁବେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିପାରିବେ। ଏହାର କୌଣସି ଶେଷ ତାରିଖ ନାହିଁ। ତେଣୁକରି ଆପଣମାନେ ଯେବେ ଚାହିଁବେ ଫର୍ମ ଆପ୍ଲାଏ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିନେଲେ ମୁଁ ଯେଉଁଭଳି ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।